ଆଜ୍ଞା, ଆପଣ ପରିଚୟ? ମୋ ନାଁ ହେଲା ଶ୍ରୀ କିଶୋର ଚନ୍ଦ୍ର ମିଶ୍ର, ଯାତ୍ରାଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ। ମାନେ ଘର ବାଲେଶ୍ୱର ସୁତେଇ ବଡ଼ଗା। ଦୁଇଟା ଘର ମୋର ଦୁଇ ଜାଗାରେ। ଜନ୍ମସ୍ଥାନ ସୁତେଇ ବଡ଼ଗା, ବାକି ବଢ଼ିବା ଓ ବ୍ୟବସାୟ ସବୁକିଛି ଗଣେଶ୍ୱରପୁର ଗୁଡ଼େଇ, ଯେଉଁଟା ଆମର କ୍ଷୀରଚୋରା ପ୍ରଭୁ ଗୁପ୍ତ ବୃନ୍ଦାବନ ରେମଣାର କ୍ଷୀରଚୋରା ପ୍ରସିଦ୍ଧ ଆମ ଅଞ୍ଚଳର। ଆଉ ଆପଣ ଏଇ ଯେଉଁ ଯାତ୍ରା ପାର୍ଟି ସମ୍ଭାଳିଛନ୍ତି, ଦୁଃଖ କଷ୍ଟ ଇଏ କରି ଦର୍ଶକଙ୍କୁ ବାନ୍ଧିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ନାଇଁ, ଭଲ ଲାଗୁଛି। ଏଠି ଯାତ୍ରା ପାର୍ଟି ଦେଖନ୍ତୁ, କଷ୍ଟ ତ ହେଉଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ସବୁ ପରେ ଆନନ୍ଦ ବି ଅଛି। ଆନନ୍ଦଟା ହେଉଛି ଏଇଆ, ଯାତ୍ରା ଗୋଟେ ମାଧ୍ୟମ। ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲାରେ କୋଣ ଅନୁକୋଣରେ ଯାତ୍ରା ପରିବେଷଣ କରୁଛି। ତା ଦ୍ୱାରା ଆମେ ସାରା ଆମ ଓଡ଼ିଶା ରାଜ୍ୟର ସାଢ଼େ କୋଟି, 4.5 କୋଟି ଲୋକଙ୍କ, ଉଣାଧିକ ଲୋକଙ୍କ ସହିତ ଆମର ପରିଚିତ ପତ୍ର ହେଉଛୁ। ଆମେ ଲୋକଙ୍କୁ ଜାଣୁଛୁ, ଲୋକ ଆମକୁ ଜାଣୁଛନ୍ତି। ସାରା ଓଡ଼ିଶା ବୁଲୁଛୁ ଆଉ ଏଥିରେ ବି 150ରୁ 200 ପରିବାର ଜୀବନ ପ୍ରତିପୋଷଣ କରୁଛନ୍ତି। ଏଇଟା ବି ଆନନ୍ଦ ଲାଗୁଛି। ଆଉ ଯନ୍ତ୍ରଣା ତ ଅଛି, ଆଉ କଷ୍ଟ ନଥିଲେ କିଷ୍ଟ ମିଳେନି ଆଜ୍ଞା। ଆଚ୍ଛା, ବାଧାବିଘ୍ନ କେତେବେଳେ କ'ଣ ଆସିଛି? ବାଧାବିଘ୍ନ ସବୁବେଳେ ଆସେ ଯାତ୍ରାର। ଦେଖନ୍ତୁ, ଆମର ବ୍ୟବସାୟ ଭିତରେ ବାଧାବିଘ୍ନ ଅଛି। ଏଇଟା କାରଣ ଏଇଟା ଗୋଟେ ସ୍ଥିତିବାନ ବିଜନେସ୍ ନୁହଁ, ସ୍ଥାୟୀ ବିଜନେସ୍ ନୁହଁ। ସ୍ଥାୟୀ ବିଜନେସ୍ ଗୋଟେ ବାଧାବିଘ୍ନ ଆସିଲେ ଆପଣ ଗେଟ୍ ବନ୍ଦ କରିଦେଲେ, ଭିତରେ ବନ୍ଦ ହେଇକି ରହିଲା। ଏଇଟା ତ ଆମେ ବନ୍ଦ କରିପାରିବୁନି। ଏଇଟା ମାର୍କେଟରେ ଏଇଟା ମୁଭମେଣ୍ଟ କରୁଛୁ, ଏଠି 3 ଦିନ, ସେଠି 4 ଦିନ, ସେଠି 2 ଦିନ। ତାକୁ ବିଭିନ୍ନ ପ୍ରକାର ସରକାରୀ ଭାବରେ ବି ବାଧାବିଘ୍ନ ଅଛି। ଇଏ ଯାତ୍ରା ପାର୍ଟି ଦେଖନ୍ତୁ, ଅତି ଥଣ୍ଡା ହେଲେ ଯାତ୍ରା ଚାଲିବନି, ଥଣ୍ଡା ନହେଲେ ବି ଚାଲିବନି। ଅତି ଖରା ହେଲେ ବି ଚାଲିବନି, ଖରା ନହେଲେ ବି ଚାଲିବନି। ବର୍ଷା ନହେଲେ ବି ମରୁଡ଼ି ହେବ, ଆପଣ ଡିକ୍ଲେୟାର ହେବ, ଯାତ୍ରା ପରମିସନ୍ ମିଳିବନି, ଚାଲିବନି। ବର୍ଷା ହେଲେ ବି ଧୋଇ ହେବ, ବନ୍ୟା ହେବ, ବାତ୍ୟା ହେବ, ଲୋକ ଯାତ୍ରା ଚାଲିବନି। ତାପରେ ଲ ଆଣ୍ଡ ସିଚୁଏସନ୍, ଜେନେରାଲ ଇଲେକ୍ସନ୍, ଯାତ୍ରା ପାର୍ଟି ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ବାଧାବିଘ୍ନ ଅଛି। ଇଏ ଗୋଟେ ବିଜନେସ୍, କେବେ ସ୍ମୁଥଲି ଚାଲିପାରେନି। କିନ୍ତୁ ଆକୁ ଆମେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଚଲେଇଛୁ। ଆଚ୍ଛା, ମୋତେ ଗୋଟେ କଥା, ଆପଣ ତ ଯାତ୍ରା ପାର୍ଟି ମାଲିକ କହିଲେ, ଆଉ ଏ କଳାକାର ଆଉ ଯାତ୍ରା ମାଲିକଙ୍କ ମଧ୍ୟରେ ଯେଉଁ ବିବାଦ ଟିକେ ରହୁଛି, ଦର୍ଶକମାନଙ୍କୁ ବି ଏଇ ଯେଉଁ ଜିନିଷ ଗୁଡ଼ାକ ବାଜିଲା ପରେ ମନଟା ଟିକେ ରହୁଛନ୍ତି, ୟା ବିଷୟରେ ଆପଣ କ'ଣ? ଏ ବିବାଦ ତ ରହିବ। ଏଇଟା ଗୋଟେ ବହୁତ ବଡ଼ ବଡ଼ ପରିବାର। ଯେତେବେଳେ ଗୋଟେ ବାପର ଦୁଇ ଭାଇ କି ତିନିଟା ପୁଅ କି ଗୋଟେ ଦୁଇଟା ଭଉଣୀ ଭିତରେ ବିବାଦ ରହୁଛି, ଗୋଟେ ପରିବାର ଭିତରେ ବିବାଦ ରହୁଛି। ଏଠି ଦେଖନ୍ତୁ, ଆମେ 170, 180 ଅଛି। ମୋତେ ନେଇକି ଆପଣଙ୍କର ସମସ୍ତେ ଧରନ୍ତୁ, ଆଜି ଯାତ୍ରା ବିଶ୍ୱ ଦରବାର 180 ଜଣ ବ୍ୟକ୍ତି ଏଠି ଜବ୍ କରୁଛନ୍ତି। ତ ଆମେ 180 ଜଣ, 180 ଜଣ ବାପାଙ୍କର ପୁଅ। ତେଣୁ ଆଙ୍କୁ ଏକାଠି କରି ନେଇକି ଯିବାର କଷ୍ଟ ଅଛି। ସେମିତି ବଡ଼ ବାଧାବିଘ୍ନ କିଛି ଆସେ ନାହିଁ। କାହିଁକି ଆସେ ନାହିଁ? ଯଦି ମୁଁ କ୍ଲିନ୍ ବା ପରିଷ୍କାର ବା ଠିକ୍ ଭାବରେ ମୁଁ ସମସ୍ତଙ୍କୁ ରଖିଛି ବା ଚଲେଇ ପାରିବି, ଯାହାକୁ ଯେଉଁ କମିଟମେଣ୍ଟ କରିଛି ଯେଉଁ ତା'ର ଟାଇମ୍ ମୁଁ ପୂରଣ କରିପାରିବି, ତାହେଲେ ବୋଧେ ବାଧାବିଘ୍ନ ଆସିଲେ ମଧ୍ୟ ଆସିବ ନିଶ୍ଚିତ, କିନ୍ତୁ ମନକୁ ମନ ସେ ସାଇଡ଼୍ ବି ହେଇଯିବ। ଆଉ ରେୟାର ତ ଦେଖା ଦେବ ଆଜ୍ଞା। ଏତେ ବଡ଼ ପରିବାର, ଏତେ ବଡ଼ ଘର, ଆଉ ସୁବିଧା ଅସୁବିଧା ଛୋଟିଆ କଳିଟେ ହେବ। ମାନେ ଆପଣଙ୍କର ପରିବାର କହିଲେ ଏଇଟା ଚଳିବ? ନିଶ୍ଚିତ। ଭୁଲ ହବନି କିଛି? ନିଶ୍ଚିତ। ନାଇଁ? ଆଜ୍ଞା। ଆଚ୍ଛା, ଏଇ ଯେଉଁ ମଝିରେ ମଝିରେ ଏଇ ଆପଣଙ୍କ ଭଳି ସିନା ମାଲିକ ହେବା ଦରକାର, ମାନେ କାହାର ଭୁଲ କେଉଁଠୁ ମୁହାଁ ରହିଯାଉଛି? ଭୁଲ କେବେ ଜାଣିକି କେହି କରନ୍ତି ନାହିଁ। ଭୁଲଟା ଭୁଲ କେତେବେଳେ ହେଇଯାଏ, ଅଜାଣତରେ ହେଇଯାଏ। ଆଉ ଯେଉଁମାନେ ଜାଣତରେ କରନ୍ତି, ସେମାନେ ସମୟ କାଳ ଭିତରେ କରିଦିଅନ୍ତି ସତ, ପରବର୍ତ୍ତୀ ସମୟରେ ସେମାନେ ବହୁତ ପସ୍ତାନ୍ତି। ସେଥିରେ ଆମକୁ କିଛି ଫରକ ପଡ଼ିବନି, କାହିଁକିନା ଆମେ ପୁରା କ୍ଲିନ୍ ଅଛୁ। ଆମର ଉଦ୍ଦେଶ୍ୟ ସବୁବେଳେ ମହତ ଉଦ୍ଦେଶ୍ୟ। ଆମେ ଯାତ୍ରା ପାର୍ଟି କରିଛୁ, 150, 200 ପରିବାରକୁ ଜୀବନ ମାନେ ଜୀବିକାର ପଥ ଦେଖେଇଛୁ ଏବଂ ସହଯୋଗ କରୁଛୁ। ଏଠି ଜଣିଏ ଲୋକ ମାଲିକ ଆଉ ଯେଉଁ କମିଟି ବାବୁମାନେ, ବନ୍ଧୁମାନେ ଯାତ୍ରା କରୁଛନ୍ତି, ଏମାନେ ସବୁବେଳେ ଲସ୍ର ଲାଭ ତ ପାଆନ୍ତି ନାହିଁ, କ୍ଷତିଗ୍ରସ୍ତ ହୁଅନ୍ତି। ସବୁ ପରେ ଯାତ୍ରା ପାର୍ଟି ମାଲିକ ଜମି ବାଡ଼ି ଘର ଦ୍ୱାର ଲୋନ୍ ପତ୍ର କରି ଯାତ୍ରା କରିଥାଏ। ଆଉ କମିଟି ବାଲା ଲସ୍ କଲା ପରେ ବି ପୁଣି ହାତରୁ ଦେଇକି ପୁଣି ବି ଯାତ୍ରା କରିଥାନ୍ତି। ତେଣୁ ଯାତ୍ରା ପାର୍ଟି ମାଲିକ ଏବଂ କମିଟି ଇଏ ଦୁଇ ଜଣ ହେଲେ ଆପଣଙ୍କର ଯାତ୍ରା ସଂସ୍ଥାର, ଆମେ ଯାତ୍ରା ପାର୍ଟି ମାଲିକ ମୁଁ ଏକୁଟିଆ ହେଲେ ହେବନି। ଯେଉଁ କମିଟିରେ ମୁଁ ନାଚ କରୁଛି 3 ଦିନ 4 ଦିନ, ସେମାନେ ବି ଆମର ପାର୍ଟନର ବୋଲି ଭାବେ। କାରଣ ଯିଏ ପୁଞ୍ଜି ନିବେଶ କରେ ସିଏ କେବେ ଚାକିରିଆ ହେଇପାରେନି, ତାକୁ ମାଲିକ କୁହାଯାଏ। ପୁଞ୍ଜି ନିବେଶ କରିବା ଲୋକ ମାଲିକ ହିଁ ଗୋଟେ ଲୋକ, ଯିଏକି ସିଏ ପୁଞ୍ଜି ନିବେଶ କରନ୍ତି। ତେଣୁ ଆମ ପରସ୍ପର ବୁଝାମଣା ଭିତରେ ଚାଲିଛି ସଂସ୍ଥା ସାର୍। ବହୁତ କଷ୍ଟ ହେଉଛି କିନ୍ତୁ ଚାଲିଛି। ଆଉ ସରକାରଙ୍କର ଯେହେତୁ ୟା ପ୍ରତି କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ ସରକାର ଆକୁ କରୁନାହାନ୍ତି। ଆପଣମାନେ ତ ଜାଣିଛନ୍ତି ଆମର ଓଡ଼ିଶା ଗୋଟେ ରାଜ୍ୟ, ସରକାରୀ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଯୁକ୍ତି ବହୁତ କମ୍, କେନ୍ଦ୍ର ସରକାରଙ୍କ ବି ନିଯୁକ୍ତି ବହୁତ କମ୍। କିନ୍ତୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପିଲା, ଯୁବକ ଆଣ୍ଡ ଯୁବତୀ, ସେମାନେ ନିଜର କ୍ୱାଲିଫିକେସନ୍ ଦକ୍ଷତା ହାସଲ କଲା ପରେ ଚାକିରି ପାଉନାହାନ୍ତି। ତ ସେମାନେ କେମିତି ଜୀବନ ଜୀବିକା କରିବେ କି? ଏଥିପାଇଁ ତ ଆମ ଓଡ଼ିଶାର ଅଧିକାଂଶ ଲୋକ ଯାଇକି ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କିଏ ଶ୍ରମିକ ଭାବରେ ଖଟୁଛୁ, ଯେ ଯାହା ବି ହେଉ, କିଏ ଲେବୁଲରେ କାମ କରୁଛନ୍ତି। ଜଣେ ବାହାରେ ଚାକିରି କରିବା ତାକୁ ଶ୍ରମିକ କୁହାଯାଏ। ଅଫିସର ପୋଷ୍ଟ ହେଲେ ମଧ୍ୟ ସେ ଶ୍ରମିକ ଚାକିରି କରୁଛୁ। କିନ୍ତୁ ଓଡ଼ିଶାରେ ଆମର ସେମିତି କିଛି ନାହିଁ। ଆମର ଗଭର୍ଣ୍ଣମେଣ୍ଟ ସେମିତି କିଛି ବଡ଼ ପ୍ରୋଜେକ୍ଟ ରଖିନାହାନ୍ତି ବା IT sector କିଛି ସେମିତି କିଛି ଡେଭଲପ୍ କରିନାହାନ୍ତି, ଯେଉଁଠି ଆମ ରାଜ୍ୟର ଆମ ଲୋକମାନେ ନିୟୋଜିତ ହେବେ, ନିଯୁକ୍ତି ପାଇବେ। ଯାତ୍ରାପାର୍ଟି ଗୋଟିଏ ମାଧ୍ୟମ ସାର୍, ବହୁତ ଲୋକଙ୍କୁ ଓଡ଼ିଶାରେ ଆପଣଙ୍କର ଜୀବନ ଜୀବିକାରେ ବଞ୍ଚିବାରେ ସହଯୋଗ କରୁଛୁ। ତେଣୁ ଆକୁ ସମସ୍ତଙ୍କର ସହଯୋଗ ରହିବା ଦରକାର। ସରକାର ବି କଳାକାର ପ୍ରତି, କଳା ସଂସ୍ଥା ପ୍ରତି ତାଙ୍କର ଗୋଟେ ସୁବିଧା ରହିବା ଦରକାର, ସାହାଯ୍ୟ ରହିବା ଦରକାର, ଯେଉଁ ମାଧ୍ୟମରେ ଆପଣଙ୍କର ଏ ସଂସ୍ଥା ଆଗକୁ ବଢ଼ିପାରିବ, ଆହୁରି ଅଧିକ ଲୋକ ଆମ ରାଜ୍ୟରେ ଏଥର ନିଯୁକ୍ତି ପାଇବେ, ଆ ଦ୍ୱାରା ଲୋକମାନଙ୍କର ଆକର୍ଷଣ ଯାତ୍ରା ଦେଖିବେ, ଆ ଦ୍ୱାରା ମାଲିକ ବଢ଼ିବେ, ବିଭିନ୍ନ କଥା ଅଛି। ତେଣୁ ଏଇ ବାଧାବିଘ୍ନ ଭିତରେ ଚାଲିଛି ଆଉ। ଆପଣଙ୍କ ସାଙ୍ଗରେ ମିଶିକି ଆମେ ବହୁତ ଧନ୍ୟମନେ କଲୁ। ଆଜ୍ଞା, ବୋଇଲେ ଆପଣଙ୍କ ସାଙ୍ଗରେ ମିଶିକି ଆମେ ବହୁତ ଧନ୍ୟମନେ କଲୁ। ଆଜ୍ଞା, ମୂଲ୍ୟବାନ ସମୟ ବି ଆପଣ। ନାଇଁ ସାର୍, ସମୟ କିଛି ମୂଲ୍ୟବାନ ନାହିଁ। ମୁଁ ବି ଆପଣଙ୍କ ସହିତ ଆପଣଙ୍କ ଯେଉଁ ସତର୍କ ନ୍ୟୁଜ୍ରେ ମୋତେ ଆପଣ ଅଧିକାର ଦେଇଥିବାରୁ ମୁଁ ନିଜକୁ ବି ଧନ୍ୟ ମନେ କରୁଛି। କାରଣ ଆମ ଭିତରେ ଯେଉଁ କୋହ ଅଛି, ଆମ ଭିତରେ ଯେଉଁ କଷ୍ଟ ଯନ୍ତ୍ରଣା ଅଛି ଏବଂ ସଠିକ୍ କଥାକୁ ଉପସ୍ଥାପନ କରିବା ପାଇଁ, ରାଜ୍ୟ ସରକାର ପାଖରେ ପହଞ୍ଚିବା ପାଇଁ ଏଇଟା ଆମେ ହୁଏତ ଗୋଟିଏ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ରାଇଟ୍ କଥାଟାକୁ, ଯେଉଁଟା ହକ୍ ଲୋକମାନଙ୍କର, ସରକାର ଯେଉଁଟା ଏଇ କଥା ଉପରେ ନିହାତି ଗୁରୁତ୍ୱପୂର୍ଣ୍ଣ ବା ଗୁରୁ ଦାୟିତ୍ୱ ନେବା କଥା ଏବଂ ଗୁରୁତ୍ୱର ସହିତ ତାକୁ ବିଚାର କରିବା କଥା। ତେଣୁ ମୁଁ ବି ମଧ୍ୟ ଧନ୍ୟ। ମୂଲ୍ୟବାନ ସମୟ କିଛି ନାହିଁ। ମୁଁ ଆପଣଙ୍କ ଏଇ ସତର୍କ ନ୍ୟୁଜ୍ରେ ଏଇ ଯେଉଁ ଡିସ୍କସନ୍ ଆପଣ ମୋତେ ପଚାରିଲେ, ମୁଁ ଯେଉଁ କଲି, ଏଇଟା ମୁଁ ଭାବୁଛି ଏଇ ସମୟଟା ମୋର ମୂଲ୍ୟବାନ। କାରଣ ଅନ୍ୟ ସମୟଟାକୁ ମୁଁ ମୂଲ୍ୟବାନ ମନେ କରିନି, ଏଇଟାକୁ ମୂଲ୍ୟବାନ ମନେ କରୁଛି। କାରଣ ଏ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ମନରେ ଥିବା ଆକ୍ଚୁଆଲି ଯେଉଁଟା ଠିକ୍ କଥା ପରିପ୍ରକାଶ କଲି। ହୁଏତ ଆଗାମୀ ଦିନରେ ଏଇ କଥା ଉପରେ ସରକାର ନିଶ୍ଚିତ କିଛି ପୁନର୍ବିଚାର କରିବେ, ଯାହାଦ୍ୱାରା କି ଆମ ରାଜ୍ୟର ସାଧାରଣତଃ ଲୋକଙ୍କର ବେନିଫିଟ୍ରେ ଆସିବ, କାର୍ଯ୍ୟରେ ଲାଗିବ। ଧନ୍ୟବାଦ।